ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତ ସେଇ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଭିତରେ ଆପଣଙ୍କର ଡାଇରେକ୍ଟରଙ୍କର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଡିଓମାନଙ୍କୁ ରହିଛି। ତ ସେଇ ଚିଠି ବିଷୟରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ ଆପଣଙ୍କର କ୍ଲର୍କ ନିଯୁକ୍ତି ବାହାରିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ରହିଛି ଦରମାକୁ ନେଇ ମଧ୍ୟ ଆପଣଙ୍କର ଯେଉଁ ନ୍ୟୁଜ୍ ରହିଛି ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତା ସହିତ ଯଦି ଚ୍ୟାନେଲ୍ଟି ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଓଲ୍ଡ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ରୁ ପାଇପାରିବେ। ତା ସହିତ ଯେତେ ସବୁ ଆପଣଙ୍କର ସ୍କୁଲ୍ ରିଲେଟେଡ଼୍, ଟିଚର୍ ରିଲେଟେଡ଼୍ ନ୍ୟୁଜ୍ ରହିଛି ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲ୍ରୁ ପାଇପାରିବେ। ତ ଚାଲନ୍ତୁ ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକ ରହିଛି ତାକୁ ଦେଖିନେବା। ତ ଫାର୍ଷ୍ଟ ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ଚିଠିଟି ରହିଛି ତାହା ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଚିଠିଟି କରାଯାଇଛି। ତ ଏ ଚିଠିଟି ଆପଣଙ୍କର ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି ଆପଣଙ୍କର ରେଗୁଲାରାଇଜେସନ୍ ଅଫ୍ ସର୍ଭିସ୍ ଅଫ୍ କଣ୍ଟ୍ରାକ୍ଟ ଟିଚର୍ସ ଏନ୍ଗେଜ୍ଡ ଇନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ଅପଗ୍ରେଡେଡ୍ ହାଇସ୍କୁଲ୍ ଅନ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଡ୍ୟୁରିଂ ଦ ଇୟର୍ 2013-14। ତ 2013-14 ମସିହାରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍ ଏବଂ ଗଭର୍ଣ୍ଣମେଣ୍ଟ ଅପଗ୍ରେଡେଡ଼୍ ହାଇସ୍କୁଲ୍ରେ ଯେଉଁ କଣ୍ଟ୍ରାକ୍ଟ ଟିଚର୍ସମାନେ ଆପଣଙ୍କର ପୋଷ୍ଟିଂ ପାଇଥିଲେ, ତ ସେମାନଙ୍କର ରେଗୁଲାରାଇଜେସନ୍ ପାଇଁ ଚିଠିଟି କରାଯାଇଛି। ତ ଦେଖନ୍ତୁ ଏଇ ଚିଠିଟିରେ କ'ଣ ଲେଖା ହେଇଛି ନା, ଇଟ୍ ଇଜ୍ ଟୁ ଇମ୍ପ୍ରେସ୍ ଅପନ୍ ୟୁ ଦେଟ୍ ଏଜ୍ ପର୍ କ୍ୟାରିୟର୍ ଆଡ଼ଭାନ୍ସମେଣ୍ଟ ପଲିସି ଅଫ୍ କଣ୍ଟ୍ରାକ୍ଟ ଟିଚର୍ସ ଦେୟାର ଏନ୍ଗେଜ୍ମେଣ୍ଟ ଇଜ୍ ରେଗୁଲାରାଇଜ୍ଡ ଆଫ୍ଟର୍ 6 ଇୟର୍ ସବଜେକ୍ଟ ଟୁ ଫୁଲଫିଲମେଣ୍ଟ ଅଫ୍ କଣ୍ଡିସନ୍ ଲେଟ୍ ଡାଉନ୍ ଇନ୍ ପାରା 4 ଅଫ୍ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ 25 July 2011। ବଟ୍ ଇଟ୍ ଇଜ୍ ସିନ୍ ଦେଟ୍ ପ୍ରପୋଜାଲ୍ସ ଆର୍ ନଟ୍ କମିଂ ଫ୍ରମ୍ ଦ ଡିଷ୍ଟ୍ରିକ୍ଟ ଇନ୍ ଟାଇମ୍। ଏଜ୍ ଏ ରେଜଲ୍ଟ ଦିସ୍ ଇଜ୍ କ୍ରିଏଟିଂ ରିସେଣ୍ଟମେଣ୍ଟ ଏବଂ ଗ୍ରୁପ୍ ଅଫ୍ ଏମ୍ପ୍ଲଇଜ୍। ତ ଆପଣଙ୍କର ଏତେ ଚିଠିରେ ଲେଖା ହେଇଛି, ଦେଖନ୍ତୁ ଯେଉଁ କଣ୍ଟ୍ରାକ୍ଟ ଟିଚର୍ସମାନଙ୍କର ଯେଉଁ କ୍ୟାରିୟର୍ ଆଡ଼ଭାନ୍ସମେଣ୍ଟ ଅନୁଯାୟୀ ତ 6 ବର୍ଷ ଆପଣଙ୍କର ଫୁଲଫିଲମେଣ୍ଟ ସବଜେକ୍ଟ ଯେଉଁ ଆପଣଙ୍କର ସର୍ଭିସ୍ ରହିଛି ତାକୁ ଫୁଲଫିଲ୍ କଲା ପରେ ଆପଣଙ୍କର କ୍ୟାରିୟର୍ ଆଡ଼ଭାନ୍ସମେଣ୍ଟ ପଲିସି ଅନୁଯାୟୀ ସେମାନଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ। କିନ୍ତୁ ଆପଣଙ୍କର ଏଥିରେ ଦେଖାଯାଉଛି ଯେଉଁ ଡିଷ୍ଟ୍ରିକ୍ଟ ପଏଣ୍ଟରୁ ଆପଣଙ୍କର ପ୍ରପୋଜାଲ୍ସ ଠିକ୍ ଟାଇମ୍ରେ ଆସୁନାହିଁ, ଯାହାଫଳରେ କି ବହୁତ ସଂଖ୍ୟକ ଆପଣଙ୍କର ଏମ୍ପ୍ଲୟମାନଙ୍କ ଭିତରେ ରିସେଣ୍ଟମେଣ୍ଟ କ୍ରିଏଟ୍ ହେଉଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ତ ଯେ ଆଡ଼ଭାନ୍ସ ପ୍ରିପାରେସନ୍ ଯେଉଁ ସେ ଟିଚର୍ସମାନଙ୍କର ରେଗୁଲାରାଇଜେସନ୍ ପାଇଁ ଆପଣଙ୍କର ଆଡ଼ଭାନ୍ସ ପ୍ରିପାରେସନ୍ କରିବା ପାଇଁ, କାରଣ ରେଗୁଲାରାଇଜେସନ୍ ପ୍ରୋସେସ୍ ହେଉଛି ଆପଣଙ୍କର ରୁଟିନ୍ ଏକ୍ସରସାଇଜ୍, ରୁଟିନ୍ ଅନୁଯାୟୀ ହେଇଥାଏ, 6 ବର୍ଷ ପୁରିଲା ସେମାନଙ୍କୁ ରେଗୁଲାର କରାଯିବ। ତେଣୁ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଉଛି ଯେ DSC ମିଟିଂ କରି ଆପଣଙ୍କର ଯେଉଁ ଟିଚର୍ସମାନେ ରହିଛନ୍ତି ତାଙ୍କର ରେଗୁଲାରାଇଜେସନ୍ ପାଇଁ ପ୍ରପୋଜାଲ୍ସ ପଠାଇବା ପାଇଁ। ତା ସହିତ ଆପଣଙ୍କର ଗୋଟିଏ ଫର୍ମାଟ୍ ଦିଆଯାଇଛି, ଫର୍ମାଟ୍ ମାଧ୍ୟମରେ ଆପଣଙ୍କର ଯେଉଁ ଟିଚର୍ସମାନଙ୍କର ନେମ୍ ଏବଂ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କର ପଠାଇବା ପାଇଁ କୁହାଯାଇଛି। ତାପରେ ନେକ୍ସଟ ଚିଠିଟି ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ କରାଯାଇଛି। ତ ଚିଠିଟି ସେମିତି ଆପଣଙ୍କର ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି ପ୍ରୋଭାଇଡିଂ ଆଡିକୁଏଟ୍ ଷ୍ଟାଫ୍ ଟୁ COE ସ୍କୁଲ୍। ତ COE ସ୍କୁଲ୍ସମାନଙ୍କୁ ଆପଣଙ୍କର ଆଡିକୁଏଟ୍ ଷ୍ଟାଫ୍ ଯୋଗାଇବା ପାଇଁ ଚିଠିଟି କରାଯାଇଛି। ତ ଦେଖନ୍ତୁ ଚିଠିଟିରେ କ'ଣ ଲେଖା ହେଇଛି ନା, AGU 9 ଗଭର୍ଣ୍ଣମେଣ୍ଟ ଇନ୍ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍, ଯେଉଁ ଆପଣଙ୍କର ଲେଟର୍ ନମ୍ବର ହେଉଛି 4306 24/2/2020। ତ ଆଡ୍ରେସ୍ ଟୁ SPD ଅସେପା ହେଭ୍ କମ୍ୟୁନିକେଟେଡ଼୍ ଆପ୍ରୁଭାଲ୍ ଅଫ୍ ଲିଷ୍ଟ ଅଫ୍ 101 ସ୍କୁଲ୍ ଇନ୍ ଦ ଷ୍ଟେଟ୍ ଟୁ ବି ଡେଭଲପ୍ଡ ଏଜ୍ ସେଣ୍ଟର୍ ଅଫ୍ ଏକ୍ସଲେନ୍ସ ସ୍କୁଲ୍ସ ଅଣ୍ଡର ଇଣ୍ଟିମେସନ୍ ଟୁ ଅଲ୍ DOs ଇନ୍ ଦ ନେକ୍ସଟ ମେମୋ। ତ ଆପଣଙ୍କର 101 ସ୍କୁଲ୍କୁ ଆପଣଙ୍କର ଆପ୍ରୁଭ୍ କରାଯାଇଛି। ତ ଯେଉଁ 101 ସ୍କୁଲ୍କୁ ଆପଣଙ୍କର ସେଣ୍ଟର୍ ଅଫ୍ ଏକ୍ସଲେନ୍ସ ସ୍କୁଲ୍ ଭାବେ ଆପ୍ରୁଭ୍ କରାଯାଇଛି। ତ ସେହି ସ୍କୁଲ୍ ପାଇଁ ଆପଣଙ୍କର ଆଡିକୁଏଟ୍ ଷ୍ଟାଫ୍ ଦେବା ପାଇଁ କୁହାଯାଇଛି। ତ ଅନ୍ ରିଭ୍ୟୁ ଅଫ୍ ଦ ପ୍ରେଜେଣ୍ଟ ଷ୍ଟାଟସ୍ ଅଫ୍ ଦି ସ୍କୁଲ୍ ଦ ଡିଜାୟାର୍ ଷ୍ଟାଣ୍ଡାର୍ଡ଼ ଦି ନେସେସିଟି ଅଫ୍ ପ୍ରୋଭାଇଡ଼ିଂ ମୋର୍ ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ ଟୁ ଦି ସ୍କୁଲ୍ ହେଜ୍ ବିନ୍ ଫେଲ୍ଡ ଆଣ୍ଡ ଆଉଟ୍ ଅଫ୍ ଦ ଡିଫରେଣ୍ଟ ମେଜର୍ସ ଅଫ୍ ଷ୍ଟ୍ରେଣ୍ଥେନିଂ ଦ CO ସ୍କୁଲ୍ ଗଭର୍ଣ୍ଣମେଣ୍ଟ ଆକର୍ସ ଟପ୍ ମୋଷ୍ଟ ପ୍ରାୟୋରିଟି ଟୁ ଆଡିକୁଏଟିଂ ଷ୍ଟାଫ୍ ଟୁ ଦିଜ୍ ସ୍କୁଲ୍ ୱିଦିନ୍ ଏ ସର୍ଟେଷ୍ଟ ଟାଇମ୍ ପିରିୟଡ଼। ତ ଆପଣଙ୍କର ଯେଉଁ COE ସ୍କୁଲ୍ ରହିଛି ତାକୁ ଷ୍ଟ୍ରେଣ୍ଥେନିଂ କରିବା ପାଇଁ ଆପଣଙ୍କର ଟିଚିଂ ଏଣ୍ଡ ନନ୍ ଟିଚିଂ ଷ୍ଟାଫ୍କୁ ସର୍ଟ ପିରିୟଡ଼ରେ ଦେବା ପାଇଁ କୁହାଯାଇଛି। ତାପରେ କିପିଂ ଦିସ୍ ଇନ୍ ଭ୍ୟୁ, ଗଭର୍ଣ୍ଣମେଣ୍ଟ ହେଭ୍ ଆପ୍ରୁଭ୍ ଦ ଫଲୋଇଂ ସେଟ୍ ଅଫ୍ ପ୍ରିନ୍ସିପଲ୍ସ ଫର୍ ମଲ୍ଟିପ୍ଲିକେସନ୍ ଅଫ୍ ସେକ୍ସନ୍ସ। ତ ଆପଣଙ୍କର ସେକ୍ସନ୍ କରିବା ପାଇଁ ମଧ୍ୟ ଆପଣଙ୍କର ପ୍ରିନ୍ସିପଲ୍ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଦିଆହେଇଛି। ତ ଦେଖନ୍ତୁ ଆପଣଙ୍କର ସେକ୍ସନ୍ କେମିତି କରିବେ,
ନା 55 ଷ୍ଟୁଡେଣ୍ଟସରେ ଆପଣଙ୍କର ନବମ ଦଶମ ଶ୍ରେଣୀର 55 ଛାତ୍ରଛାତ୍ରୀଙ୍କୁ ନେଇ ଗୋଟିଏ ସେକ୍ସନ୍ କରାଯିବ। ସେହିଭଳି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର 45 ଷ୍ଟୁଡେଣ୍ଟରେ ଗୋଟିଏ ସେକ୍ସନ୍ କରାଯିବ। ସେହିଭଳି ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ ଆପଣଙ୍କର 30 ଜଣ ଷ୍ଟୁଡେଣ୍ଟରେ ଗୋଟିଏ ସେକ୍ସନ୍ କରାଯିବ। ତାପରେ ଆପଣଙ୍କର ସେହିଭଳି ଷ୍ଟାଫ୍ କଥା କୁହାଯାଇଛି, ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍ସ ଅଫ୍ ସେକେଣ୍ଡାରୀ ୱିଙ୍ଗ ଟୁ ଟିଚ୍ ଇନ୍ ସେକେଣ୍ଡାରୀ ଅପର୍ ପ୍ରାଇମେରୀ ଏଣ୍ଡ ପ୍ରାଇମେରୀ କ୍ଲାସେସ୍ ଏଜ୍ ପାର୍ ନିଡ଼। ଯେଉଁ ଆପଣଙ୍କର ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍ସ ଅଛନ୍ତି ସେକେଣ୍ଡାରୀ ୱିଙ୍ଗରେ, ସେମାନେ ଆପଣଙ୍କର ସେକେଣ୍ଡାରୀ ସ୍କୁଲରେ ପଢ଼ାଇବେ, ଅପର୍ ପ୍ରାଇମେରୀ ପ୍ରାଇମେରୀ ସ୍କୁଲରେ ମଧ୍ୟ ଆପଣଙ୍କର ନିଡ଼ ପଢ଼ିଲେ ପଢ଼ାଇବେ। ସେହିଭଳି ସାଂସ୍କ୍ରିଟ୍ ଆଣ୍ଡ ହିନ୍ଦୀ ସବଜେକ୍ଟର ଯେଉଁ ଟିଚର୍ମାନେ ରହିଛନ୍ତି ସେମାନେ ଅପର୍ ପ୍ରାଇମେରୀ କ୍ଲାସ୍ର ଯେଉଁ ସାଂସ୍କ୍ରିଟ୍ ଏବଂ ହିନ୍ଦୀ ରହିଛି ତା ସହିତ ଆପଣଙ୍କର ସେକେଣ୍ଡାରୀ ୱିଙ୍ଗର ହିନ୍ଦୀ ସାଂସ୍କ୍ରିଟ୍ ମଧ୍ୟ ପଢ଼ାଇବେ। ତା ସହିତ ଟିଚର୍ସ ଅଫ୍ ସେକେଣ୍ଡାରୀ ୱିଙ୍ଗ କ୍ୟାନ୍ ବି ଏନ୍ଗେଜ୍ ଟୁ ଟିଚ୍ ଇନ୍ ପ୍ରାଇମେରୀ କ୍ଲାସେସ୍ ଇଫ୍ ରିକ୍ୱାର୍ଡ଼। ତ ସେକେଣ୍ଡାରୀ ୱିଙ୍ଗର ଟିଚର୍ମାନେ ମଧ୍ୟ ଆପଣଙ୍କର ପ୍ରାଇମେରୀ କ୍ଲାସ୍ ଯଦି ଦରକାର ପଡ଼େ ଆପଣଙ୍କର ପଢ଼ାଇବେ। ସେହିଭଳି ସର୍ଭିସେସ୍ ଅଫ୍ ISES, ISET, ମେଟ୍ରିକ୍ ସିଟି, ଟିଚର୍ସ ଅଫ୍ ସେକେଣ୍ଡାରୀ ସ୍କୁଲ୍ ଆଣ୍ଡ ଟିଚର୍ସ ଅଫ୍ ଏଲିମେଣ୍ଟାରୀ ୱିଙ୍ଗ ଇନ୍ ପୋଜିସନ୍ ୱିଥ୍ BA, BSc, ପ୍ଲସ୍ ଟୁ ସାଇନ୍ସ କ୍ୱାଲିଫିକେସନ୍ ଟୁ ବି ୟୁଟିଲାଇଜ୍ ଫର୍ ଟିଚିଂ ଆର୍ଟ୍ସ ଆଣ୍ଡ ସାଇନ୍ସ ସବଜେକ୍ଟ ଇନ୍ ସେକେଣ୍ଡାରୀ ଆଣ୍ଡ ଅପର୍ ପ୍ରାଇମେରୀ କ୍ଲାସେସ୍ ଏଜ୍ ପାର୍ ନିଡ଼। ତ ଆପଣଙ୍କର ISET ହଉ, ମେଟ୍ରିକ୍ ସିଟି ହଉ, BA, BSc ଆପଣଙ୍କର ଏଲିମେଣ୍ଟାରୀରେ ଥାଆନ୍ତୁ ବା ସେକେଣ୍ଡାରୀରେ ଥାଆନ୍ତୁ, ତ ଆପଣଙ୍କର ଆର୍ଟ୍ସ ସାଇନ୍ସ ଆପଣଙ୍କର ସେକେଣ୍ଡାରୀ ସ୍କୁଲ୍ ଏବଂ ଅପର୍ ପ୍ରାଇମେରୀ କ୍ଲାସ୍ରେ ମଧ୍ୟ ପଢ଼ାଇବେ। ତା ସହିତ ଆପଣଙ୍କର ଏଥିରେ ଦିଆଯାଇଛି ଦେଖନ୍ତୁ, ଯେଉଁ ଫର୍ ଦ ଅପଗ୍ରେଡେଡ୍ ହାଇସ୍କୁଲ୍ ହୁଆର୍ ହେଡ଼ମାଷ୍ଟର ପୋଷ୍ଟ ନଟ୍ କ୍ରିଏଟେଡ୍, ତ ପ୍ରପୋଜାଲ୍ସ ଫର୍ ଡିପ୍ଲୟମେଣ୍ଟ ଅଫ୍ ସିନିୟର SES ହେଡ଼ମାଷ୍ଟର ଫ୍ରମ୍ ଅଦର୍ ସେକେଣ୍ଡାରୀ ସ୍କୁଲ୍ ରୁ, ଆପଣଙ୍କର ଯେଉଁ ଅଦର୍ ସେକେଣ୍ଡାରୀ ସ୍କୁଲ୍ ରହିଛି ସେଥିରେ ଆପଣଙ୍କର ଯେଉଁ ସିନିୟର SES ହେଡ଼ମାଷ୍ଟର ରହିଛନ୍ତି ତ ତାଙ୍କୁ ଡିପ୍ଲୟଡ଼୍ କରିବା ପାଇଁ କୁହାଯାଇଛି ଅପଗ୍ରେଡେଡ୍ ହାଇସ୍କୁଲ୍ମାନଙ୍କରେ। ତା ସହିତ ସର୍ପ୍ଲସ୍ ଗ୍ରାଜୁଏଟ୍ ଟିଚର୍ସ ଯେଉଁ ଆପଣଙ୍କର କ୍ଲୋଜ୍ଡ ହଉ, ମର୍ଜର ସେଟେଲାଇଟ୍ ଯେଉଁ UP ସ୍କୁଲରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆପଣଙ୍କର ଟ୍ରାନ୍ସଫର୍ ବା ଡିପ୍ଲୟଡ଼୍ ନୋଡାଲ COE ସ୍କୁଲ୍ମାନଙ୍କୁ କରିବା ପାଇଁ କୁହାଯାଇଛି। ତାପରେ ସେହିଭଳି ଆପଣଙ୍କର ଯେଉଁ ଇନକେସ୍ ଅଫ୍ ଭେକେନ୍ସିଜ୍ ଅଫ୍ ସାଙ୍କ୍ସନ୍ସ ପୋଷ୍ଟ ଇନ୍ ସେକେଣ୍ଡାରୀ ୱିଙ୍ଗ ସର୍ପ୍ଲସ୍ ଟିଚର୍ସ ଇନ୍ ଅଦର୍ ସେକେଣ୍ଡାରୀ ସ୍କୁଲ୍, ଅଦର୍ ସେକେଣ୍ଡାରୀ ସ୍କୁଲ୍ରେ ଯଦି ଆପଣଙ୍କର ସର୍ପ୍ଲସ୍ ଟିଚର୍ସ ଥାଆନ୍ତି ତ ସେମାନଙ୍କୁ ମଧ୍ୟ ଆପଣଙ୍କର COE ସ୍କୁଲ୍ଗୁଡ଼ିକୁ ଟ୍ରାନ୍ସଫର୍ କରିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ଚାହିଁଲେ ଡିପ୍ଲୟଡ଼୍ ମଧ୍ୟ କରିପାରିବେ। ସେଇଠି ଆପଣଙ୍କର ଲେଖା ହେଇଛି ଦେଖନ୍ତୁ, ରିକ୍ୱାରମେଣ୍ଟ ଅଫ୍ ସେକେଣ୍ଡାରୀ ୱିଙ୍ଗ ଇନ୍ COE ସ୍କୁଲ୍, ତ COE ସ୍କୁଲ୍ରେ ଆପଣଙ୍କର ଯେଉଁ ସେକେଣ୍ଡାରୀ ୱିଙ୍ଗରେ ଯଦି ଆପଣଙ୍କର ଟିଚର୍ସ ରିକ୍ୱାରମେଣ୍ଟ ଥାଏ ତେବେ ଯେଉଁ ସେକେଣ୍ଡାରୀ ସ୍କୁଲ୍ରେ ଆପଣଙ୍କର ଯେଉଁ ସର୍ପ୍ଲସ୍ ଟିଚର୍ ରହିଛନ୍ତି ତାକୁ ଆପଣଙ୍କର DO ମାନେ ଡିପ୍ଲୟଡ଼୍ କରିପାରିବେ। ସେହିଭଳି ଆପଣଙ୍କର ଡିପ୍ଲୟମେଣ୍ଟ ଅଫ୍ ଟିଚର୍ସ ଅନ୍ 2-3 ଡେଜ୍ ପାର୍ ୱିକ୍ ବେସିସ୍ କ୍ୟାନ୍ ଅଲ୍ସୋ ବି କନ୍ସିଡର୍, ତ 2-3 ଦିନ ଗୋଟିଏ ସପ୍ତାହରେ ଆପଣଙ୍କର ଟିଚର୍ସମାନଙ୍କୁ ଡିପ୍ଲୟମେଣ୍ଟରେ କରିପାରିବେ ମଧ୍ୟ। ସେହିଭଳି ରିକ୍ୱାରମେଣ୍ଟ ଅଫ୍ ସାଂସ୍କ୍ରିଟ୍ ଟିଚର୍ସ, ହିନ୍ଦୀ ଟିଚର୍ସ, PET ଟିଚର୍ସମାନଙ୍କୁ ମଧ୍ୟ ଆପଣଙ୍କର ଡିପ୍ଲୟମେଣ୍ଟ ବେସିସ୍ରେ ଅଣାଯାଇପାରିବ ସପ୍ତାହକୁ 3 ଦିନ। ସେହିଭଳି ଆପଣଙ୍କର ରିକ୍ୱାରମେଣ୍ଟ ଅଫ୍ ଏଲିମେଣ୍ଟାରୀ ଟିଚର୍ସ ଫର୍ ପ୍ରାଇମେରୀ ୱିଙ୍ଗ ଅଫ୍ ଦ COE ସ୍କୁଲ୍, ଯେଉଁ ଆପଣଙ୍କର COE ସ୍କୁଲ୍ ରହିଛି ତା'ର ପ୍ରାଇମେରୀ ୱିଙ୍ଗ ପାଇଁ ସେହିଭଳି ଏଲିମେଣ୍ଟାରୀ ଟିଚର୍ସ ଯଦି ଆପଣଙ୍କର ରିକ୍ରୁଟ୍ ଥାଏ ତେବେ ଆପଣଙ୍କର ଅଦର୍ ସ୍କୁଲ୍ ଯେଉଁ ମର୍ଜ ହେଇଯାଇଛି ବା କ୍ଲୋଜ୍ ଯେଉଁ ହେଇଛି ସେହି ସ୍କୁଲ୍ରୁ ମଧ୍ୟ ଆପଣଙ୍କର ଟିଚର୍ସ ଆଣି ଆଡ଼ଜଷ୍ଟ କରିପାରିବେ। ସେହିଭଳି ନନ୍ ଟିଚିଂ ଷ୍ଟାଫ୍ ପାଇଁ ମଧ୍ୟ ଆପଣଙ୍କର ସେହିଭଳି ଆଡ଼ଜଷ୍ଟ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ସରକାରୀ ସ୍କୁଲ୍ ବିଦ୍ୟାର୍ଥୀଙ୍କୁ ବୃତ୍ତି ପରାମର୍ଶ ଦେଉ ରଟାରୀ, ତ ଛାତ୍ରଛାତ୍ରୀମାନେ ଭଲ ପଢ଼ୁଥିଲେ ହିଁ ଅନେକ ସମୟରେ ସେମାନେ କ୍ୟାରିଅର ଭବିଷ୍ୟତରେ କ'ଣ କରିହେବ ସେ ନେଇ ସଚେତନ ନୁହନ୍ତି। ରାଜ୍ୟରେ ଉପଯୁକ୍ତ ବୃତ୍ତି ପରାମର୍ଶ ବା କ୍ୟାରିୟର କାଉନ୍ସିଲିଂ ପ୍ରକ୍ରିୟାରେ ଅଭାବ ରହିଛି। ରୋଟାରୀ କ୍ଲବ୍ ଭଳି ଅନ୍ତର୍ଜାତୀୟ ସଂସ୍ଥା ପକ୍ଷରୁ ଏନେଇ ବଳିଷ୍ଠ ଉଦ୍ୟମ କରାଯାଉ। ମୋ ସ୍କୁଲ୍ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚୀ ବୁଧବାର ଏଭଳି ଆହ୍ୱାନ ଦେଇଛନ୍ତି। ତାପରେ ଦେଖନ୍ତୁ ନେକ୍ସଟ ନ୍ୟୁଜ୍ଟି, ପିଲାଙ୍କ ଓଜନର 10% ଭିତରେ ରହିବ ବସ୍ତାନୀ। ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ନାହିଁ ହୋମୱାର୍କ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଓଜନର 10% ମଧ୍ୟରେ ସେମାନଙ୍କ ବସ୍ତାନୀର ଓଜନ ସୀମିତ ରହିବା ଉଚିତ। ସେହିପରି ଦ୍ୱିତୀୟ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ହୋମୱାର୍କ ଦିଆଯିବ ନାହିଁ। ତେବେ ତୃତୀୟରୁ ପଞ୍ଚମ ଶ୍ରେଣୀ ବିଦ୍ୟାର୍ଥୀଙ୍କୁ ସପ୍ତାହକୁ ସର୍ବାଧିକ 2 ଘଣ୍ଟାର ହୋମୱାର୍କ ଦିଆଯାଇପାରିବ ବୋଲି କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ତ ଶିକ୍ଷା ମନ୍ତ୍ରାଳୟ ନୂଆ ସ୍କୁଲ ବ୍ୟାଗ 2020 ନୀତିରେ କେତେକ ସଂସ୍କାରମୂଳକ ସୁପାରିଶ କରାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଆସୁଛି 1.5 କୋଟି ଅନେକ ସ୍କୁଲରେ ଅର୍ଥ ଚୋର, ତ ଏଇଟା ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାର ନ୍ୟୁଜ୍। ସ୍କୁଲ ପାଠାଗାର ବହି କିଣା ଯୋଜନା ବାଟବଣା, ପିଲାମାନଙ୍କ ବୌଦ୍ଧିକ ବିକାଶ ଲକ୍ଷ୍ୟରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ପାଠାଗାର ପାଇଁ ପୁସ୍ତକ କିଣିବାକୁ ସରକାର ପ୍ରତିବର୍ଷ ଅର୍ଥ ଯୋଗାଇ ଦେଉଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରେ ଏହି ଯୋଜନା ବାଟବଣା ହୋଇଥିବା ଅଭିଯୋଗ ହେଉଛି। ଅନେକ ସ୍କୁଲରେ ବହି ନ କିଣି ଅର୍ଥ ଚୋରି କରାଯାଇଥିବା ଅଭିଯୋଗ ଉଠିଛି। ବହି କିଣାରେ ଜାଲିଆତି ନେଇ ସେ ପୂର୍ବରୁ ଅବଗତ ଥିବା ଖୋଦ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ପ୍ରକାଶ କରିଛନ୍ତି। ତ ଏଥିରେ ସ୍ୱଚ୍ଛତା ପାଇଁ ମଧ୍ୟ ନୂଆ ଗାଇଡ଼ଲାଇନ୍ ପ୍ରକାଶ କରୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି।
ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ କରୋନା ସମୟରେ ଶିକ୍ଷକଙ୍କର ଉଦ୍ୟମ ଯୋଗୁଁ ଆପଣଙ୍କର ସ୍କୁଲ ଅଗଣା ଏବେ ମନୋରମ ଉଦ୍ୟାନରେ ପାଲଟିଛି। ତ ସେଇ ଶିକ୍ଷକ ଆପଣଙ୍କର କୃତ୍ରିମ ଝରଣା ତିଆରି କଲେ, ଲଗାଇଲେ ଔଷଧୀୟ ଚାରା, ତାହା ହେଉଛି ଆପଣଙ୍କର ଡୁଙ୍ଗୁରୀ ପାଲି। କରୋନାର ମହାମାରୀ ସମୟରେ ସାରା ବିଶ୍ୱର ଜୀବନ ଜୀବିକା ସହିତ ବଞ୍ଚିବାର ଶୈଳୀ ମଧ୍ୟ ବଦଳି ଯାଇଛି। କରୋନା ପ୍ରଭାବରେ ଲୋକେ ମାସ ମାସ ଧରି ଗୃହବନ୍ଦୀ ହୋଇ ରହିଗଲେ, ସ୍କୁଲ କଲେଜ ସବୁ ବନ୍ଦ ରହିଗଲା, ଅନଲାଇନ୍ ଶିକ୍ଷାଦାନ ସତ୍ତ୍ୱେ ଶିକ୍ଷକ ବିଦ୍ୟାଳୟ ଛାତ୍ରଛାତ୍ରୀ ମଧ୍ୟରେ ଦୂରତ୍ୱ ସୃଷ୍ଟି ହେଲା। ବିଦ୍ୟାଳୟଗୁଡ଼ିକ ଅସ୍ଥାୟୀ ଜୈନ କୋଭିଡ଼ କେନ୍ଦ୍ରରେ ପରିଣତ ହେଲା। ଏହି ସମୟରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନେ ଘରେ ରହିଲେ। ତେବେ ଏଭଳି ଏକ ସମୟରେ ଜୈନିକ ଯୁବ ଶିକ୍ଷକ ଘରେ ନ ବସି ବିଦ୍ୟାଳୟ ପାଇଁ ସମୟ ଦେଲେ। ତାଙ୍କ ବିଦ୍ୟାଳୟରେ ଅସ୍ଥାୟୀ କୋଭିଡ଼ କେନ୍ଦ୍ର ଚାଲିଥିଲେ ମଧ୍ୟ ତାଙ୍କୁ ଖାତିର ନ କରି ପ୍ରତିଦିନ ବିଦ୍ୟାଳୟ ଆସି ଏଠାରେ ରହିଥିବା ବଗିଚାକୁ ଏକ ନୂଆ ରୂପ ଦେଲେ। ତାପରେ ନେକ୍ସଟ ଯେଉଁ ନ୍ୟୁଜ୍ଟି ଦେଖନ୍ତୁ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ମୟୂରଭଞ୍ଜରୁ ଆପଣଙ୍କର ବିଜ୍ଞାପନ ବାହାରିଛି। ତ ମୟୂରଭଞ୍ଜ ଜିଲ୍ଲାରେ 2 ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା କନିଷ୍ଠ କିରାଣୀ ତଥା ଲେଖା ସହାୟକମାନଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ଯୋଗ୍ୟ ପ୍ରାର୍ଥୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଅଛି। ଆଗ୍ରହୀ ପ୍ରାର୍ଥୀମାନେ 22/12/2020 ଅର୍ଥାତ୍ ଡିସେମ୍ବର 22 ସୁଦ୍ଧା ଅପରାହ୍ନ 5 ସୁଦ୍ଧା ସମ୍ପୂର୍ଣ୍ଣ ଦରଖାସ୍ତ ରେଜିଷ୍ଟ୍ରି ସ୍ପିଡ୍ ପୋଷ୍ଟ ଯୋଗେ ଜିଲ୍ଲା ଶିକ୍ଷାଧିକାରୀ ମୟୂରଭଞ୍ଜଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରି ଆବେଦନ କରିପାରିବେ। ଏହାର ସବିଶେଷ ବିବରଣୀ ଆପଣଙ୍କର www.mayurbhanj.nic.in ପାଇପାରିବେ। ତା ସହିତ ଏଇ ଯେଉଁ ଆପଣଙ୍କର ନିଯୁକ୍ତି ରହିଛି ତାହା ଆପଣଙ୍କର ମାର୍କ ବେସିସ୍ରେ, ତ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତେଣୁ ଯେଉଁମାନେ ଆପଣଙ୍କର ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ସେମାନେ ଆପଣଙ୍କର ଆପ୍ଲାଏ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏପ୍ରିଲରୁ କମିବ ଟେକ୍ ହୋମ୍ ଦରମା। ତ ଆପଣଙ୍କର ଗ୍ରାଚୁଇଟି PF ଯୋଗଦାନ ବଢ଼ିବ। କର୍ମଚାରୀଙ୍କ ମୂଳ ଦରମା ମୋଟ ଦରମାର 50% ରହିବ। ଆସନ୍ତା ଏପ୍ରିଲରୁ ଦେଶରେ ଲାଗୁ ହେବ ନୂଆ ଦରମା କୋଡ଼। କମ୍ପାନୀଗୁଡ଼ିକ ସେମାନଙ୍କର କର୍ମଚାରୀଙ୍କ ପେ ପ୍ୟାକେଜରେ ପୁନଃ ସଞ୍ଚାରଣ କରିବେ। କର୍ମଚାରୀମାନଙ୍କ ଗ୍ରାଚୁଇଟି ଏବଂ PF ରାଶିକୁ ବୃଦ୍ଧି କରାଯିବ, ଫଳରେ ସେମାନଙ୍କ ଟେକ୍ ହୋମ୍ ଦରମା କମିଯିବ। ତ ଆପଣଙ୍କର ଯଦି ଗ୍ରାଚୁଇଟି ଏବଂ PF ମାନେ ଅର୍ଥାତ୍ ଆପଣଙ୍କର ଟେକ୍ ହୋମ୍ ଦରମା ମାନେ ଅର୍ଥାତ୍ ଆପଣଙ୍କର ଅଧିକ ଟଙ୍କା କମ୍ କଟିଯିବ ଆପଣଙ୍କର ଗ୍ରାଚୁଇଟି ଏବଂ PF ପାଇଁ, ଆଉ ଘରକୁ ଆପଣଙ୍କର କମ୍ ପଇସା ଆସିବ, ଅର୍ଥାତ୍ ଆପଣଙ୍କର ଏକାଉଣ୍ଟକୁ କମ୍ ପଇସା ଆସିବ ଏବଂ ଗ୍ରାଚୁଇଟି ଏବଂ PF ପାଇଁ ଅଧିକ ଟଙ୍କା ଆପଣଙ୍କର କଟିବ। ତାପରେ ସେଭଳି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପରୀକ୍ଷାକୁ ମଧ୍ୟ ଅନୁମତି ମିଳିଛି। କରୋନା ଯୋଗୁଁ ଚଳିତ ବର୍ଷ ମାର୍ଚ୍ଚରୁ ଶ୍ରେଣୀଗୃହରେ ପାଠପଢ଼ା ବନ୍ଦ ରହିଛି। ସବୁ ବିଦ୍ୟାର୍ଥୀଙ୍କ ନିକଟରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନାହିଁ। ଏଭଳି ସ୍ଥିତିରେ ପରୀକ୍ଷା କରାଗଲେ ବିଦ୍ୟାର୍ଥୀ ଅସୁବିଧା ଭୋଗ କରିବେ। ଏହାକୁ ଦୃଷ୍ଟିରେ ରଖି ଆପଣଙ୍କର UG PG ସେମିଷ୍ଟାର ପରୀକ୍ଷା ଏବେ ନ କରିବାକୁ ଉଚ୍ଚଶିକ୍ଷା ବିଭାଗରୁ ପକ୍ଷରୁ ଚଳିତ ମାସ 7 ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ବିଭାଗ ପକ୍ଷରୁ ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ଯେଉଁ ଆପଣଙ୍କର ଓପନ୍ ୟୁନିଭର୍ସିଟି ଗୁଡ଼ିକ ରହିଛି ସେଗୁଡ଼ିକୁ ଆପଣଙ୍କର ପରୀକ୍ଷା କରାଯାଇପାରିବ। କାରଣ ଓପନ୍ ୟୁନିଭର୍ସିଟି ଗୁଡ଼ିକ ଆପଣଙ୍କର ଘରେ ବସି ଛାତ୍ରଛାତ୍ରୀମାନେ ପାଠ ପଢ଼ିଥାନ୍ତି, ତେଣୁ ବହୁ ପାଠ୍ୟକ୍ରମ କୋଭିଡ଼ କଟକଣା ପୂର୍ବରୁ ପଢ଼ା ମଧ୍ୟ ସରିଥିଲା। ତେଣୁ ଆପଣଙ୍କର ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପରୀକ୍ଷାକୁ ଅନୁମତି ଦିଆଯାଇଛି। ତ ଏଇଥିଲା ଆଜିକାର ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।